हेलो स्टूडेंट्स, वेलकम टू आवर यूट्यूब चैनल जीके टाइम जीके टी। आज आम एही वीडियो रे किछि प्रॉफिट एंड लॉस रो फॉर्मूला डिस्कशन करिवा। लेट्स स्टार्ट। फर्स्ट, गेन और प्रॉफिट इक्वल टू एसपी माइनस सीपी। एसपी मीन्स होची सेलिंग प्राइस एवं सीपी मीन्स होची कॉस्ट प्राइस। तो लाभ समान सूत्र होची एसपी सेलिंग प्राइस मीन्स बिक्री दाम माइनस किणा दाम। जदि आम बिक्री दाम रु किणा दाम को वियोग करदबा ताहले आम पाइबा लाभ। ठीक से ही परी लॉस, लॉस इक्वल टू सीपी माइनस एसपी बा क्षति समान कॉस्ट प्राइस। कॉस्ट प्राइस मीन्स किणा दाम माइनस बिक्री दाम। जदि आम किणा दाम रु बिक्री दाम को वियोग करदेला पाइबा लॉस। तो लॉस और गेन इज ऑलवेज रिकॉन ऑन सीपी। तो सदा सर्वदा आम हिसाब करी थाउ लॉस बा लाभ किंबा क्षति को कहा उपर कॉस्ट प्राइस उपर। जदि कॉस्ट प्राइस टा बेसी हुए ताहले होई जीवो लॉस, आउ कॉस्ट प्राइस जदि सेलिंग प्राइस रु कम हुए ताहले होई जीवो गेन। सेतिपई सीपी उपर ही लॉस हला कि गेन हला ता जणा पड़ी थाए। देन लॉस आउ गेन पाइगला ताहले नेक्स्ट होची हम गेन परसेंटेज बा लाभ शतकड़ा। शतकड़ा केते लाभ पाइला, तो शतकड़ा लाभ पाइबाटा केमिति आमे करिबा। गेन परसेंटेज इक्वल टू सूत्र हला गेन डिवाइडेड बाय सीपी इंटू हंड्रेड। कौन गेन लाभ केते लाभ पाइला केते रु सीपी रु कॉस्ट प्राइस रु इंटू हंड्रेड करदे शतकड़ा। ସେଥିପାଇଁ ଏକାଠି ଏଠି ଲେଖା ହେଇଛି ଗେନ୍ ଇଣ୍ଟୁ ହଣ୍ଡ୍ରେଡ଼ ବାଇ ସିପି କରିଦେଲେ ପାଇଯିବା ଗେନ୍ ପରସେଣ୍ଟେଜ୍। ଠିକ୍ ସେହିପରି ଲସ୍ ପରସେଣ୍ଟେଜ୍ ଆମେ କେମିତି ପାଇବା, କେତେ ଲସ୍ ହେଲା ଡିଭାଇଡ଼େଡ଼ ବାଇ ସିପି ବା କଷ୍ଟ ପ୍ରାଇସ୍ରୁ କେତେ ଲସ୍ ହେଉଛି ଇଣ୍ଟୁ ହଣ୍ଡ୍ରେଡ଼ କହିଦେବା ଆମେ ଲସ୍ ପରସେଣ୍ଟେଜ୍ ପାଇଯିବା। ତ ଲସ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ ସୂତ୍ର ହେଉଛି ଲସ୍ ଇଣ୍ଟୁ ହଣ୍ଡ୍ରେଡ଼ ଡିଭାଇଡ଼େଡ଼ ବାଇ ସିପି ହେଉଛି ଏଇଟା ଲସ୍ ପରସେଣ୍ଟେଜ୍ର ସୂତ୍ର। ଦେନ୍ ସେଲିଂ ପ୍ରାଇସ୍, ଯଦି ଆମକୁ କଷ୍ଟ ପ୍ରାଇସ୍ ଆଉ ଗେନ୍ ପରସେଣ୍ଟେଜ୍ ଦତ୍ତ ଅଛି ବା କ୍ୱେଶ୍ଚିନ୍ରେ ଦିଆହୋଇଛି କେତେ ପରସେଣ୍ଟ ଗେନ୍ ପାଉଛି ଆଉ ଯଦି କଷ୍ଟ ପ୍ରାଇସ୍ଟା ଦିଆହୋଇଛି, ଏସ୍ପି ସମାନ ସୂତ୍ର ହେଉଛି ହଣ୍ଡ୍ରେଡ଼ ପ୍ଲସ୍ ଗେନ୍ ପରସେଣ୍ଟେଜ୍ ଡିଭାଇଡ଼େଡ଼ ବାଇ ଶହେ ଇଣ୍ଟୁ କଷ୍ଟ ପ୍ରାଇସ୍। ମନେ ରଖିଥାଉ ହଣ୍ଡ୍ରେଡ଼ ପ୍ଲସ୍ ଗେନ୍ ପରସେଣ୍ଟେଜ୍, ଯଦି ଗେନ୍ ପରସେଣ୍ଟେଜ୍ ଦତ୍ତ ଅଛି ଏବଂ କିଣା ଦାମ ଦତ୍ତ ଅଛି ତାହେଲେ ଆମର ବିକ୍ରି ଦାମ ହେଉ ଇକ୍ୱାଲ୍ ଟୁ ସୂତ୍ର ହେଲା ଶହେ ପ୍ଲସ୍ ଗେନ୍ ପରସେଣ୍ଟେଜ୍ ଡିଭାଇଡ଼େଡ଼ ବାଇ ଶହେ ଇଣ୍ଟୁ ସିପି ହେଉଛି। ଦେନ୍ ଯଦି ଲସ୍ ପରସେଣ୍ଟେଜ୍ ଏଣ୍ଡ ସିପି ଦତ୍ତ ଅଛି, ଏସ୍ପି ସମାନ ସୂତ୍ର କ'ଣ ପାଇବା, ଦେଖ ଏସ୍ପି ସମାନ ଲସ୍ ଶହେ ମାଇନସ୍ ଲସ୍ ପରସେଣ୍ଟେଜ୍, ସେଠି ଗେନ୍ ଥିଲା ପ୍ଲସ୍ ହେଉଥିଲା, ଏଠି ଗେନ୍ ମାଇନସ୍ ମାଇନସ୍ ହେବ। ଶହେ ମାଇନସ୍ ଲସ୍ ପରସେଣ୍ଟେଜ୍ ଡିଭାଇଡ଼େଡ଼ ବାଏ ଶହେ ଇଣ୍ଟୁ ସିପି, ଯଦି ଲସ୍ ପରସେଣ୍ଟେଜ୍ ଦତ୍ତ ଅଛି ଏଇଟା ହେଉଛି ଏସ୍ପିର ସୂତ୍ର, ଶହେ ମାଇନସ୍ ଲସ୍ ପରସେଣ୍ଟେଜ୍ ଡିଭାଇଡ଼େଡ଼ ବାଏ ଶହେ ଇଣ୍ଟୁ ସିପି। ଦେନ୍ ତାର ଉଲ୍ଟାଟା, ଏଠି ଆମେ ଏସ୍ପି ବାହାର କରୁଥିଲା କ'ଣ କ'ଣ ଦତ୍ତ ଦେଇଥିଲେ, ଗେନ୍ କି ଗେନ୍ ପରସେଣ୍ଟେଜ୍ କିମ୍ବା ଲସ୍ ପରସେଣ୍ଟେଜ୍ ଆଉ କିଣା ଦାମ ଯଦି ଦତ୍ତ ଥିବ କ୍ୱେଶ୍ଚିନ୍ରେ। ଠିକ୍ ସେହିପରି ଯଦି ସେଲିଂ ପ୍ରାଇସ୍ ଆଉ ଗେନ୍ ପରସେଣ୍ଟେଜ୍ କିମ୍ବା ଲସ୍ ପରସେଣ୍ଟେଜ୍ ଦତ୍ତ ଥିଲେ ସିପି ସମାନ ସୂତ୍ର ବା କଷ୍ଟ ପ୍ରାଇସ୍ ସମାନ ସୂତ୍ର। କଷ୍ଟ ପ୍ରାଇସ୍ ସମାନ ଶହେ ଡିଭାଇଡ଼େଡ଼ ବାଏ ଶହେ ପ୍ଲସ୍ ଗେନ୍ ପରସେଣ୍ଟେଜ୍। ଏସ୍ପି କ୍ଷେତ୍ରରେ କ'ଣ ହେଉଥିଲା, ଲବରେ ହେଉଥିଲା ପ୍ଲସ୍ କିମ୍ବା ମାଇନସ୍, ଏଠି ହରରେ ହେବ ପ୍ଲସ୍ କିମ୍ବା ମାଇନସ୍ କେଉଁ କ୍ଷେତ୍ର, ସିପି କ୍ଷେତ୍ରରେ। ତ କିଣା ଦାମ ଇକ୍ୱାଲ୍ ଟୁ ଶହେ ଡିଭାଇଡ଼େଡ଼ ବାଏ ଶହେ ପ୍ଲସ୍ ଲାଭ ଶତକଡ଼ା ଇଣ୍ଟୁ ଏସ୍ପି ବା ବିକ୍ରି ମୂଲ୍ୟ କି ଆମେ କରିଦେଲେ ପାଇଯିବା ସିପି। ଠିକ୍ ସେହିପରି ଯଦି ଲସ୍ ପରସେଣ୍ଟେଜ୍ ଅଛି, ଏଠି କରୁଥିଲା ପ୍ଲସ୍ ଲସ୍ ପରସେଣ୍ଟେଜ୍ ହେଇଥିଲେ ବା ମାଇନସ୍, ତ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଶହେ ଡିଭାଇଡ଼େଡ଼ ବାଏ ଶହେ ମାଇନସ୍ ଲସ୍ ପରସେଣ୍ଟେଜ୍ ଇଣ୍ଟୁ ଏସ୍ପି ମିନ୍ସ ସେଲିଂ ପ୍ରାଇସ୍। ତ ଶହେ ଡିଭାଇଡ଼େଡ଼ ବାଏ ଶହେ ମାଇନସ୍ ଲସ୍ ପରସେଣ୍ଟେଜ୍ ଇଣ୍ଟୁ ଏସ୍ପି ବା ବିକ୍ରି ମୂଲ୍ୟ, ଇଟା କରିଦେଲେ ଆମେ ପାଇଯିମା କଷ୍ଟ ପ୍ରାଇସ୍। ତ ଏଇ ନଅଟା ଫର୍ମୁଲାରେ ହିଁ ଆମର ସମଗ୍ର କ'ଣ ଲାଭ ଓ କ୍ଷତିରେ ଯାହା କ୍ୱେଶ୍ଚିନ୍ ଅଛି ଆମେ କରିପାରିବା, ବାକି ଆପ୍ଲାଏ ଡିଫରେଣ୍ଟ ୱେରେ ହେଇପାରେ। ତ ଏହି ନଅଟା ସୂତ୍ର ତୁମେମାନେ ମନେ ରଖିଥାଉ, ନେକ୍ସଟ ଭିଡ଼ିଓରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା।